ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏଭଳି ଡାଇଲଗ୍, ଏଭଳି ଢଗ କହିକି ଆମ ଓଡ଼ିଆ ଲୋକମାନେ ଏଇ କଳା ପାହାଡ଼କୁ ହିରୋ ସଜେଇ ଦିଅନ୍ତି, ବୀର ସଜେଇ ଦିଅନ୍ତି। କିନ୍ତୁ ସେଇ ଲୋକମାନେ ଜାଣି ରଖିବା ଦରକାର କି ଏ କଳା ପାହାଡ଼ ଜଗନ୍ନାଥ ଠାକୁରଙ୍କର ଶତ୍ରୁ, ଦେଶଦ୍ରୋହୀ ଏବଂ ଜଣେ ଭୀରୁ କାପୁରୁଷ ଅଟେ। ଆପଣ ଜାଣିଥିବେ କି ଏଇ କଳା ପାହାଡ଼ ବିଭିନ୍ନ ସମୟରେ ଠାକୁରଙ୍କୁ ଅପମାନ କରିଛି, ବିଭିନ୍ନ ମନ୍ଦିର ଭାଙ୍ଗିଛି ଏବଂ ଜଗନ୍ନାଥ ଠାକୁରଙ୍କୁ ଜାଳି ଦେବାକୁ ଚେଷ୍ଟା କରିଛି। ହଁ, ଏଇ ମଣିଷଟି ବହୁତ ବୀର ହୋଇପାରେ, ସାହସୀ ହେଇପାରେ, କିନ୍ତୁ ଯିଏ ଠାକୁରଙ୍କୁ ଜାଳି ଦେବାକୁ ଚେଷ୍ଟା କରିଛି ସେ କେବେ ବି ବୀର ହୋଇପାରିବନି। ସେ ଜଣେ କାପୁରୁଷ ଏବଂ ଦେଶଦ୍ରୋହୀ ଅଟେ ମୋ ମତରେ। ତାପରେ ଆପଣମାନେ ଜାଣି ରଖିବା ଦରକାର କି ପ୍ରକୃତରେ କେସ୍ଟା କ'ଣ ହେଇଥିଲା, ଲଭ୍ ଷ୍ଟୋରି କ'ଣ ହେଇଥିଲା। ଦେଖନ୍ତୁ, ଏହି ବ୍ୟକ୍ତି ଜଣେ ମୁସଲିମ ଝିଅ, ଅର୍ଥାତ୍ ବଙ୍ଗ ଦେଶର ସେନାପତି ଥିଲାବେଳେ ଜଣେ ବଙ୍ଗ ଦେଶର ରାଜାଙ୍କର ଝିଅକୁ ପ୍ରେମ କରୁଥିଲା ଏବଂ ଦୁଇ ଜଣ ପ୍ରେମ କରିକି ଲଭ୍ ହେଲେ। ଲଭ୍ ହେଲା ପରେ ସର୍ତ୍ତ ରହିଲା କି ଏଇ ମହାଶୟ ଯିଏ ହିନ୍ଦୁ ଥିଲେ କଳା ପାହାଡ଼, ପ୍ରଥମେ ତାକୁ ମୁସଲିମ ଧର୍ମ ଗ୍ରହଣ କରିବାକୁ ବାଧ୍ୟ, ନହେଲେ ସେ ଏଇ ଝିଅ ଅର୍ଥାତ୍ ମୁସଲିମ ଝିଅକୁ ବାହା ହେଇପାରିବେ ନାହିଁ। ତେଣୁ ସେ ଅର୍ଥାତ୍ କଳା ପାହାଡ଼ ବାଧ୍ୟ ହୋଇକି ମୁସଲିମ ଧର୍ମ ଗ୍ରହଣ କରିକି ଏଇ ଝିଅକୁ ବିବାହ କଲେ। କିନ୍ତୁ ତାଙ୍କ ମନ ପରେ ପରିବର୍ତ୍ତନ ହେଲା। ସେ ମୁସଲିମ ଧର୍ମ ତ୍ୟାଗ କରିକି ହିନ୍ଦୁ ଧର୍ମକୁ ପରିବର୍ତ୍ତନ ହେବାକୁ ଚେଷ୍ଟା କଲେ। ସେଥିପାଇଁ ସେ ବିଭିନ୍ନ ହିନ୍ଦୁ ଧର୍ମ ଲୋକମାନଙ୍କୁ ଗୁହାରି କଲେ ଏବଂ ଜଗନ୍ନାଥ ଠାକୁରଙ୍କ ମୁକ୍ତି ମଣ୍ଡପରେ ନେହୁରା ହେଲେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏହି ମହାଶୟଙ୍କୁ ଆଉ ହିନ୍ଦୁ ଧର୍ମରେ ପୁରାଗଲା ନାହିଁ, ଯାହାଦ୍ୱାରା ଏହି ମହାଶୟ ଜଣକ ହିଂସ୍ର ହୋଇକି, ପ୍ରତିଶୋଧ ପରାୟଣ ହୋଇକି ତାଙ୍କ ମନରେ ରଖିଲେ କି ମୁଁ ଏଥର ଜଗନ୍ନାଥ ପ୍ରେମୀମାନଙ୍କୁ ରାଗିବି ଏବଂ ଜଗନ୍ନାଥ ଠାକୁରଙ୍କୁ ଜାଳିବି। ଏହାପରେ ଏହି ବ୍ୟକ୍ତି ଜଣକ ପ୍ରତିଶୋଧ ନିଆଁରେ ଜଗନ୍ନାଥ ଠାକୁରକୁ ଜାଳି ଦେବାକୁ ଚେଷ୍ଟା କରିଥିଲା, ମୂର୍ତ୍ତି ଭାଙ୍ଗି ଦେବାକୁ ଚେଷ୍ଟା କରିଥିଲା, କୋଣାର୍କ ମନ୍ଦିର ଭାଙ୍ଗି ଦେଇଥିଲା। ତ ଭାବନ୍ତୁ, ଏଇଟା ସତ କଥା କି ଆମ ଓଡ଼ିଆ ଲୋକମାନେ ମଧ୍ୟ ସେତେବେଳେ ଏଇ ବ୍ୟକ୍ତିର ଅନୁରୋଧକୁ ରିକ୍ୱେଷ୍ଟ ନ କରିକି ବଡ଼ ଭୁଲ କରିଥିଲେ। କିନ୍ତୁ ତା ବୋଲି କ'ଣ କଳା ପାହାଡ଼ ଆମ ଜଗନ୍ନାଥ ଠାକୁରକୁ ଅପମାନ କରିବ, ଜଗନ୍ନାଥ ଠାକୁର ଜାଳି ଦେବ, ଏଇଟା କ'ଣ ଠିକ୍? ଜଗନ୍ନାଥ ଠାକୁର ହେଉଛନ୍ତି ସବୁ ଧର୍ମଠୁ ଉପରେ, ସେ ଜଣେ ମହାନ ପୁରୁଷ। ତାଙ୍କୁ ଯଦି ଏଇଭଳି କାମ କରାଯିବ, କାପୁରୁଷ କାମ, ତେବେ ଏଇ ବ୍ୟକ୍ତିକୁ କ'ଣ ବୀର କୁହାହେବ? ଏ ବ୍ୟକ୍ତିକୁ କାପୁରୁଷ କୁହାହେବନି ତ ଆଉ କ'ଣ କୁହାହେବ? ଦେଖନ୍ତୁ, କୁହାଯାଏ କି ଯେତେବେଳେ ଏହି ବ୍ୟକ୍ତି କଳା ପାହାଡ଼ ମରିବାର କିଛି ସମୟ ଥିଲା, ସେତେବେଳେ ବହୁତ କାକୁତି ମିନତି ହେଇଥିଲା ଏବଂ କୁହାଯାଏ କି ସେ ନିଜର କୋହଭରା କଣ୍ଠରେ ଠାକୁରକୁ ଡାକିଥିଲା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ତ ଭାବନ୍ତୁ, ଯିଏ ଠାକୁରକୁ ଅପମାନ କରିବ, ଠାକୁରକୁ ଜାଳିବ, ତାର ଅବସ୍ଥା ସେସବୁ କ'ଣ ହେବ? ନିଶ୍ଚୟ ଖରାପ ହିଁ ହେବ। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ନମସ୍କାର।